हाय गाइस बर्तमान देखु ये हूँ मंदिर धर्मशाला मंदिर आयप्पा मंदिर आउ देखा बुलाया आसबे भिडियोटा मुझे बहुत कष्ट बनई कन्नूर टू धर्मशाला परशेणीगढ़ मंदिर आप लाइक करेंगे सब्सक्राइब भी करेंगे। पुराना बसस्टाण्ड केरल छोट बसस्टाण्ड अच्छी एटा पुराना सब नुआ बसस्टाण्ड पूरा बड़ एमती आम जीव गाड़ीटा आम पिला ये दीज अच्छा भिड़ा जाऊे अधा घंटे आमर आसिकी पहुँची जाइचु ओह्ल पड़ीचु बस रु बर्तमान ये बस पार्श्वगढ़ कन्नूर स्टेशन आसिनु आसिकी बस स्टाण्ड रे पहुँच जाइचु परशेणीगढ़। चलो देखा आज मंदिर रे परशेणीगढ़ भगवान मंदिर रे कौन कर दुख सुख होगी आसवा बस स्टाण्ड ओह्लैले सीधा ये डाण पटक रोड अच्छी डाण पट एपटे जा ओडिया भाई मैंने केरल रोचे केरल आसवे एपटे ओह्लैबे कन्नूर सीधा डायरेक्ट बस चढ़े परशेणीगढ़ धर्मशाला देखिए आसवे ये चोरी हो मंदिर को पूरा तले जाकि जो आमर समुद्र शाखा अच्छे से मंदिर बर्तमान ये पाचर आम गढ़ा गढ़ी देखिया केतटा पाच बहुत बात पाचर ये दी साइड दुकान भी अच्छी देखो गड़ी गड़िका गड़ी गड़िका पाचरा देखा समुद्र अच्छा प्रभु बसुँच देखिए चढ़िया पड़ो तौक जा पड़ो पाँच के लंबा पाँच मंदिर भीटा देखे ना देखो खाली दुकान दुकान बंद मंदिर खाली दुकान सब जिन एतक पूजार ठाकुर पूजा जिते जिनस सब ये पाइपर किंतु बड़ा ठाकुर ठाकुर गड़ी बिक्री है मुड़ी मुड़ी इंडिया 4000 खंड दुकान हम फास्ट एत भिड़ भितर जावाई आज सोमवार विश्वकर्मा पूजा आम विश्वकर्मा पूजा दुई छुट्टी पड़िया देखापी भिड़ मंदिर बेपर्यंत आसू नहीं भगवान मंदिर आग को सामना पड़े समुद्र
ପାର୍ଶ୍ୱିକର ମନ୍ଦିର ପ୍ରଥମ ଦ୍ୱାର ଭିତରକୁ କ୍ୟାମେରା ଯିବା ପାଇଁ ମନା, କ୍ୟାମେରା ଭିଡ଼ କରିପାରିବେନି। ଫଟୋ ଆମେ ଭିତରୁ ଉଠେଇ ପାରିବାନି, ଆମେ ଉଠଉଛୁ। ମନ୍ଦିରଟା ଭିତରେ ଅଛି, ଭଗବାନ ଅଛନ୍ତି ଭିତରେ ବସିଛନ୍ତି। ମନ୍ଦିର ଆମେ ଆସି ସାରିଲୁଣି, ଆସିକି ଟିକେ ଛିଡ଼ା ହେଇଛୁ। ଏଇଟା ହେଉଛି ସେ ଭଗବାନଙ୍କର ଏ ଯେଉଁ ବାହନ ଶିଳକି ମନ୍ଦିର ଏଠି ଛିଡ଼ା ହେଇଛି। ବହୁତ ଭିଡ଼ ଏଠି ଅଛି। ଆମେ ପ୍ରସାଦ ଗ୍ରହଣ କରିବା। ଦେଖନ୍ତୁ କେତେ ଭିଡ଼, ମାନେ ଏଠି ଚଣା ଭୋଗ ହୁଏ। ଦେଖିବା ଏଇଠି ପ୍ରସାଦ ଆଣିକି ଖାଇବେ, ପ୍ରସାଦ ସାଙ୍ଗରେ ଚା। ଇଏ ହେଉଛି ପାର୍ଶ୍ୱିକର ପ୍ରସାଦ। ଏମିତି ଚଣା ଆଉ ନଡ଼ିଆ ତା ସାଙ୍ଗକୁ ଚାଏ। ଦେଖନ୍ତୁ କେତେ ଖାଇକି ସବୁ ପକେଇଛନ୍ତି। ଲକ୍ଷ ଲକ୍ଷ ଲୋକ ଅଛି, କେତେ ଲୋକ ଦେଖନ୍ତି। ଏସବୁ ମନ୍ଦିର ଭକ୍ତ ଆସିଛନ୍ତି ଡେଲି, ଏମିତି ଏଠି ପୂଜା ହୁଏ, ଲୋକ ବି ଭିଡ଼ ହୁଅନ୍ତି। ଏକ ମନ୍ଦିର ଗହଳି ଦେଖନ୍ତୁ ସେଟା ମନ୍ଦିର ତା ଭିତରେ। ଏଇଟା ହେଉଛି ଗୋଟେ ଦୁତାଲା ପରେ ଚଢ଼ି ଯାଇଛି, ସେଥିପାଇଁ ଏଠି ପ୍ରସାଦ ବଣ୍ଟନ ଚାଲିଛି। ଏଠି ଲୋକ ପ୍ରବଳ ଦେଖନ୍ତୁ, ବହୁତ ଲୋକ ଏଠି। ଏଭଳିଆ ଭିଡ଼ରେ ତମେ ଯାଇଯିବା ବହୁତ କଷ୍ଟ। ପାର୍ଶ୍ୱିକର ଏଇଟା ହେଉଛି ଧର୍ମଶାଳାରୁ ଆସିବେ। ପାର୍ଶ୍ୱିକର ଏଠି ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଦେଖନ୍ତୁ ବହୁତ ଲୋକ। ଏଇଟା ମନ୍ଦିର, ଏଇଟା ହେଉଛି ସେ ରାସ୍ତାଟା। ଦେଖନ୍ତୁ ମେନ୍ ହେଉଛି ଆମେ ତା ସାମ୍ନାରେ ଉଠଉଛୁ। ଏଇଟା ସମୁଦ୍ର ମଝିରେ ଗୋଟେ ହେଇଛି, ପାଣି ଭିତରେ ଗଳି ପଡ଼ିବ ଗୋଟେ ସାଙ୍ଗ କହୁଛି, କିନ୍ତୁ ଫିର୍ ବି ମୁଁ ରିକ୍ସ ନେଇକି ବନଉଛି ଭିଡ଼ିଓଟା। ଏଇଟା ହେଉଛି ମନ୍ଦିର ସାମ୍ନାଟା ପଟଟା, ବହୁତ ଦୂରରୁ ଆମେ ଭିଡ଼ିଓଟା ନେଇଛୁ। ଦେଖନ୍ତୁ କେତେ ଲୋକ ପ୍ରଥମ ଗୋଡ଼ ହାତ ଧୋଇବେ, ଏଠି ଯିବେ ମନ୍ଦିର ଭିତରକୁ। ଏଇଟା ହେଉଛି ପାର୍ଶ୍ୱିକ ମନ୍ଦିର। ଦେଖୁନ କେତେ ଲୋକ ଏଠି ଛିଡ଼ା ହେଇଛନ୍ତି। ଗୋଟେ ବୁଟା ଅଛି। ଟୁରିଷ୍ଟ ମାନେ ଯିଏ ବୁଲିବାକୁ ଚାହିଁବେ 50 ଟଙ୍କା ଦେବ, ଯିବ ବୁଲିବା ପାଇଁ ଭଲ ଭିତରେ। ଆଉ ଗୋଟେ ଏଠି ଗୋଟେ ଅଛି, ଦେଖନ୍ତୁ ଭଲ ଗୋଟେ ଯିବା ଆସିବା କରୁଛି। ଦେଖ ଯାହା କେତେ ପାଖରୁ ଉଠେଇଛି। ଏହାର ଫୋନ୍ ନମ୍ବର ବି ଅଛି, ଫ୍ୟାମିଲି ଟୁରିଷ୍ଟ ଘୁମିବା ପାଇଁ। ବଢ଼ିଆ ଜାଗାଟା, ବଢ଼ିଆ ଦେଖିବା ପାଇଁ ବଡ଼ ପ୍ରଜେକ୍ଟ। ଗୋଟେ ବ୍ରିଜ୍ ଅଛି, ଏପଟେ ଏମିତି ସମୁଦ୍ରଟା। ଦେଖନ୍ତୁ ଏମିତି ଆସିବେ। ଗୋଟେ ପୁରା ନଈ ପର ସାଇଡ଼୍ରେ ହେଇଛି ଏ ରୋଡ଼ଟା, ବଢ଼ିଆ ମନ୍ଦିର। ଦେଖନ୍ତୁ ଏମିତି ଆସିବେ, ଆସିକି ସେ ଜାହାଜରେ ବୁଲିବା ପାଇଁ ଚାହିଁବେ ବୁଲି ପାରିବେ। ଭଲରେ ଏଇଟା ଯିବେ ଗାଡ଼ିରେ, ଜାହାଜରେ ବୁଲିବେ ଯାଇକି ସେ ଜାହାଜରେ। स्प्राइट ମୁଁ କିଣିନି, ମୁଁ ଆଉ ଜଣେ କିଣିଛି ସେ ଭାଇଟା। ମୁଁ ପିଇଦେଇଛି, ମୋତେ ଟିକେ ଦେଇଛି, ମୁଁ ଟିକେ କରିଦେଇଛି। ଆଉ ଆପଣ ଯଦି ଚାହିଁବେ ଆମର ଭୋଳା ଗୋଟେ କ'ଣ ତାଙ୍କୁ କହନ୍ତି, ଏଗୁଡ଼ା କୁଲ୍ଫି।
କୁଲଫି ଖାଉଛନ୍ତି ଦି ଜଣ ଏଠି ବସିକି ଦର୍ଶକ ମାନଙ୍କୁ ଦେଖୁଛନ୍ତି ସେ ଖାଉଛନ୍ତି ଆଉ ସମୁଦ୍ରଟାରେ ଆଗରେ ବସିକି ଆଉ ତାପରେ ଆମ ପିଲା ଗୋଟେ ହଜି ଯାଇଛି ଆଉ ଖୋଜି ଖୋଜି ପାଉନେ ତା ନାଁ ହେଉଛି ରତିକାନ୍ତ ସେ ମନ୍ଦିର ଭିତରେ ବୁଝିଲ ଆମର ୟା ନାଁ ହେଉଛି ରବି ପଳେଇ ଯାଇଥିଲା ଗାଁକୁ ଆସିକି ବୁଲୁଛି ଆଇଛି ବୁଲିବା ପାଇଁ ସେ ପାର୍କିଂଗଡ଼ ଦେଖା ହେଲା ଆଉ ତାଙ୍କ ମିସେସ୍ ବି ଆଇଛନ୍ତି ଦେଖଣ ଏଠି ବୁଲୁଛନ୍ତି ସାଥି ହେଇକି ସିଏ ବ୍ୟାଗ୍ ଗୋଳେଇବେ କଥାରେ ଅଛି ନା ବାହା ହେଇସାରିଲା ପରେ ସ୍ୱାମୀ ବ୍ୟାଗ୍ ଧରିବା ତାର ସ୍ତ୍ରୀ ତାର ବ୍ୟାଗ୍ ଧରି ବୁଲୁଛି ଇଏ ତାଙ୍କର କିଛି ନାହିଁ ଫାଙ୍କା ଏଇଟା ଅନ୍ୟ ଫାଙ୍କା ରହିବା କଥା ଗୋଟେ ଡିଜାଇନ୍ ଦେଖ ବଢ଼ିଆ ଡିଜାଇନ୍ ହେଇଛି ଏଇଟା ମନି ବସ୍ଟା ମାନେ ଲେଡ଼ିସ୍ କାନ୍ଧରେ ଗଳେଇକି ବୁଲନ୍ତି ଏଇଟା ବୁଲିବା ପାଇଁ ବଢ଼ିଆ ହେଇଛି 300 ଟଙ୍କା ନେଉଛି ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ସବୁ ପିନ୍ଧିକି ମନ୍ଦିରରେ ବିକ୍ରି ହେଉଛି ଏଥର मुन्नूर रुपया साधन देखो इधर मलयालम में बोलता है 300 को मुन्नूर बोलता है अभी देखो पूरा इसका अंदर फ्री में मिलता है वो सब फ्री में है एगुड़ा सब फ्री नहीं पड़ो भल होती डिजाइन भल अच्छी बड़ा लेडीजटा गोटे पकेब पकईद बेचरे पका पके देख हाँ बढ़िया अन्नी बस देख पूरा प्रसाद लगे तो जी कर चंदन हाँ बादाम अच्छी कौन खोलिक भितर पूरे कह प्रसाद 10 टଙ୍କା दियो जबरदस्त डाकी कौन देखनी चंदन ये चंदन ना खाइब ना ये मुंड्रे मार 10 टଙ୍କା से देई खाइबा प्रसाद कहि खाइबो अरे से देई सइलणी आ को करिया 10 टଙ୍କା देबो पुणी आम आसी पहुँचलु बस स्टाण्ड से पुणी बस चढ़ी जीमु स्नेक पार्क आसतु आम एंजॉय करवा स्नेक पार्क ढामणा डेंग बेंग चेंग सबू से मिल देखापी कोबरा आउ सब अच्छी मांकड़ अच्छी कछिम अच्छी कुंभीर अच्छी आमर जितक जंगल रही अच्छी आप देखा देखू बस चढ़ू आम स्नेक पार्क।